ନମସ୍କାର, ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ୍, ନୋ ବକବାସ। ଚାଲନ୍ତୁ, ଆଜି ଆମେ ଜାଣିବା ଭଗବାନ କିଏ। ଠିକ୍ ଅଛି, ଦୁଇଟା ଧର୍ମ ଗ୍ରନ୍ଥକୁ ନେଇକି ଆମେ ଜାଣିବା କେଉଁ ଧର୍ମ ଗ୍ରନ୍ଥରେ କେଉଁ ଭଳିଆ ଭାବରେ ଲେଖାଯାଇଛି। ଗୋଟେ ହେଲା ବାଇବେଲ ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ ଗୀତା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆମେ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ଗ୍ରନ୍ଥ ବାଇବେଲକୁ ଯିବା। ଦେଖନ୍ତୁ ଆଜ୍ଞା, ବାଇବେଲରେ କେଉଁଠି ସିଧାସଳଖ ଭାବରେ ଲେଖାଯାଇନି ଯେ ଯୀଶୁ ମସିହ ଜଣେ ଭଗବାନ ବୋଲି। ହଁ, ଲେଖାଯାଇଛି, କିନ୍ତୁ ସିଧାସଳଖ ଲେଖାଯାଇନି ବା। କୁହାଯାଇଛି, ମୋତେ ଦେଖିଦେଲ ମାନେ ପରମେଶ୍ୱରକୁ ଦେଖିଦେଲ, ଏମିତି ନାହିଁ ଭାଇ। ଡାଇରେକ୍ଟ କୁହାଯାଇଥିବା ଦରକାର, ଏମିତି କିଛି ଲେଖା ହେଇଥିବା ଦରକାର। ସେମିତି କିଛି ଲେଖାଯାଇନି। ଆପଣ ଶୁଣନ୍ତୁ, ଗୋଟେ ବାଇବେଲରେ ଲେଖା ହେଇଥିବା ଗୋଟେ କଥା ଲେଖା ହେଇଛି, ଈଶ୍ୱର ଏ ଜଗତକୁ ଏତେ ପ୍ରେମ କଲେ, ସେ ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ, ଯାହାଫଳରେ ତାଙ୍କୁ ଯିଏ ବିଶ୍ୱାସ କରିବେ ସେ ଅବିନଷ୍ଟ ହୋଇ ଅନନ୍ତ ଜୀବନ ଲାଭ କରିବେ। ସେ ଅବିନଷ୍ଟ ହୋଇ ଅନନ୍ତ ଜୀବନ ଲାଭ କରିବେ। ଏମିତି କିଛି କଥା କୁହାଯାଇଛି ବାଇବେଲରେ। ଠିକ୍ ଅଛି, ତାମାନେ ଏଉଠୁ ବୁଝିଯିବା କଥା ଯେ ଯୀଶୁ ମସିହ ଜଣେ ମନୁଷ୍ୟ, ସେ ଭଗବାନ ନୁହନ୍ତି। ଆପଣ ତାକୁ ଅନୁସରଣ କରିକି ଏ, ଏ, କ'ଣ ପରମେଶ୍ୱରଙ୍କ ପାଖକୁ ଯାଇପାରିବେ। ବୁଝିପାରିଲେ ତ? ସିଏ ହେଉଛନ୍ତି ପଥ, ସିଏ ହେଉଛନ୍ତି ଗୋଟିଏ ମାଧ୍ୟମ। ତାଙ୍କ ମାଧ୍ୟମ ଦେଇକି ଆପଣ ପରମେଶ୍ୱରଙ୍କ ପାଖକୁ ଯାଇପାରିବେ, କିନ୍ତୁ ଆପଣ ତାଙ୍କୁ ଭଗବାନ ବୋଲି କହିପାରିବେ ନାହିଁ। ଆଉ ଏପଟେ ଶ୍ରୀମଦ୍ ଭାଗବତ ଗୀତାରେ ଅଧ୍ୟାୟ 10, ପଦ ନା, ଶ୍ଳୋକ ନମ୍ବର ପାଖାପାଖି 39ରେ କୁହାଯାଇଛି ଯେ ୟଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମ ଅର୍ଜୁନ ନା ତଦସ୍ତି ବିନା ୟତ୍ସ ନ ମୟା ଭୂତಂ ଚରାଚରମ୍। ତା ମାନେ ସେ କହିଛନ୍ତି ସେଠି, ଏ ଜଗତରେ ଯେତିକି ବି ପ୍ରାଣୀ ଅଛନ୍ତି, ଯେତିକି ବି ଜୀବଜନ୍ତୁ ଅଛନ୍ତି, ଯେତିକି ବି ପ୍ରାଣୀ ଅଛନ୍ତି, ଯେତିକି ବି ଜୀବ ଅଛନ୍ତି, ସମସ୍ତଙ୍କୁ ମୁଁ ବନେଇଛି। ଆଉ ଏ ଜଗତରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏକି ମୋ ବିନା ତିଷ୍ଠିଯିବ, ମାନେ ମୋ ବିନା ତିଷ୍ଠିକି ରହିପାରିବ। ତେଣୁ ମୋ ବିନା ଅନ୍ୟ ଗତି ନାହିଁ। ଡାଇରେକ୍ଟ କହିଛନ୍ତି ଏମିତି ଏଇ କଥାଟା। ଏମିତି କିଛି ବାଇବେଲରେ ସିଧାସଳଖ ଭାବରେ କୁହାଯାଏନି ଭାଇ, ଯେଉଁଟାକି ସେଇଥିପାଇଁ ମୋତେ ଲାଗୁଛି ଯୀଶୁ ମସିହକୁ ଭଗବାନ ବୋଲି କହିବା କଥା ନୁହଁ। ଆପଣ ଯଦି ଭଗବାନ କହୁଛନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କୁ କୁହନ୍ତୁ, ବେଟର୍ ହେବ। ସିଏ ତ ସବୁଠାରୁ ଖୋଲାମ ଖୋଲା ଡାଇରେକ୍ଟ କହିଛନ୍ତି, ମୁଁ ହିଁ ସବୁ କିଛି, ଏମିତି କିଛି କଥା। ତ ସେଇଥିପାଇଁ ଏଇଟା ହେଲା ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି, ଆଉ ଏ କଥା ସତ ମଧ୍ୟ ଭାଇ, ମିଛ ନୁହଁ। ତେଣୁକରି ମୋତେ ଲାଗୁଛି ଖ୍ରୀଷ୍ଟିଆନ ଲୋକ ବୋଧହୁଏ ଏ କଥା ଗୁଡ଼ାକୁ ବୁଝିପାରୁନାହାନ୍ତି, ସେଇଥିପାଇଁ ଯୀଶୁ ମସିହକୁ ଭଗବାନ ବୋଲି ମାନୁଛନ୍ତି। କ'ଣ କହିବ ତାଙ୍କୁ, କେମିତି ବୁଝେଇଲେ ବୁଝିବେ ଭାଇ? ପୁଣି ଗୀତାରେ ମଧ୍ୟ ଲେଖା ହେଇଛନ୍ତି, ସିଏ ପରମେଶ୍ୱର ନୁହନ୍ତି, ସିଏ ହେଉଛନ୍ତି ମାଧ୍ୟମ, ସିଏ ହେଉଛନ୍ତି ଗୋଟିଏ ପଥ। ତଥାପି ବୁଝିପାରୁନାହାନ୍ତି ଭାଇ, ତଥାପି କହୁଛନ୍ତି ଯୀଶୁ ଯୀଶୁ। ହେ ଭଗବାନ, କ'ଣ କହିବି? ଏବେ ବି ସମୟ ଅଛି ଭାଇ, ସୁଧରି ଯାଅ, ବଦଳି ଯାଅ, ଭଗବାନଙ୍କୁ ଚିହ୍ନ ଆଉ ତାଙ୍କୁ ସମ୍ମାନ କର, ତାଙ୍କୁ ପୂଜା କର, ତାଙ୍କ ଅର୍ଚ୍ଚନା କର। ଆହୁରି ବହୁତ ସମୟ ଅଛି ଭାଇ। କମ୍ ସେ କମ୍ ଏକଥା ଦେଖିକି ଭଗବାନ ତୁମକୁ କ୍ଷମା ତ କରିଦେବେ। ତ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ତେଣୁ ଆଜିର ଭିଡ଼ିଓଟି ଏତିକି ବାସ୍, ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀରାମ।